ନମସ୍କାର, ମୋ ମତରେ ନୂତନ ଏକ ଅଧ୍ୟାୟ ସହିତ ମୁଁ ନବକିଶୋର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଶାର କୃଷି ଆଉ କୃଷକ ତାର ଜୀବନୀ ଏବଂ ତାର ଭବିଷ୍ୟତ ଉପରେ, ଓଡ଼ିଶାର ଚାଷ ଓ ଚାଷୀକୁ ନେଇ ଆଜି ଆମର ଏଇ ଉପସ୍ଥାପନା। କଥାରେ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ ତଦର୍ଦ୍ଧେ କୃଷି କର୍ମଣା। ସେଇ ଯେଉଁ କଥା ଥିଲା ଏବଂ ଚାଷ କାମ ଯାହାର କେତେ ସୁଖ ତାହାର, ସେଇ କଥା ଆଉ ବାସ୍ତବତାରେ ନାହିଁ। ତା'ର ଏକମାତ୍ର କାରଣ ଚାଷର ଏବଂ ଚାଷୀର ସମସ୍ୟା। ଆଜି ଏବେ ଏବେ ଯଦି ଦେଖିବା, ନବନିବାରଣ ରାଷ୍ଟ୍ରୀୟ ସଂଗଠନର ଓଡ଼ିଶା ସଂଯୋଜକ ଯିଏ ଅକ୍ଷୟ, ସିଏ ଏବେ ଆମରଣ ଅନୁଷ୍ଠାନରେ ବସିଛନ୍ତି। ତାଙ୍କର ଠୋସ୍ ଦାବି ହେଉଛି କାଳିଆ ଯୋଜନାରେ ଯେଉଁ ଅନ୍ତର୍ଭୁକ୍ତ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେମାନଙ୍କୁ ପ୍ରାପ୍ୟ ଦେବେ ବୋଲି ଦେଇନାହାନ୍ତି। ସେଥିପାଇଁ ଅକ୍ଷୟ ଚାରି ଦିନ ହେଲା ଅନଶନରେ ବସିଛନ୍ତି ଏବଂ ଖାସ୍ ସେଇଥିପାଇଁ ଆମେ ଆଜି ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଶ୍ରେୟ ମଣିଲୁ। ଏବଂ ଆପଣଙ୍କ ପାଖରେ ଏ କୃଷି ଓ କୃଷକ ଉପରେ କିଛି ମୁଁ ଜାଣିଥିବା, ମୋ ମତରେ ମାଧ୍ୟମରେ ମୁଁ ଜାଣିଥିବା କିଛି ବିଷୟ ଉପରେ ମୁଁ ଆଲୋଚନା କରିବି ଆପଣମାନଙ୍କ ନିକଟରେ। ଚାଷ କହିଲେ ଲୋକେ କ'ଣ ବୁଝନ୍ତି? ଆମ ଓଡ଼ିଶାର ଉପକୂଳ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସେ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାଷ ହୁଏ। ଆପଣ ରବି ଚାଷ କଥା କୁହନ୍ତୁ କି ଖରିଫ ଚାଷ କଥା କୁହନ୍ତୁ, ଉପକୂଳରେ ମୁଖ୍ୟ ଫସଲ ଭାବରେ ଆମେ ଯଦି ଧାନ ନେବା, ରବି ଫସଲରେ ମଧ୍ୟ ମୁଗ ବିରି ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁ ମଧ୍ୟ ଏଠାରେ ଚାଷ କରାଯାଏ। ଠିକ୍ ସେହିପରି ଦକ୍ଷିଣ ଓଡ଼ିଶାରେ ଯଦି ଚିନ୍ତା କରିବା, ମକା ପନିପରିବା ମଧ୍ୟ ସେଠି ଚାଷ କରାଯାଏ, ମସଲା ଜାତୀୟ ଫସଲ ମଧ୍ୟ, କଫି ମଧ୍ୟ ଉତ୍ପାଦନ କରାଯାଏ। ଠିକ୍ ସେମିତି ପଶ୍ଚିମ ଓଡ଼ିଶା କଥା ଯଦି ଚିନ୍ତା କରିବା, ସେଠି ଆପଣଙ୍କର ମକା ପ୍ରଚୁର ଭାବରେ ଉତ୍ପାଦନ ହୁଏ, କପା ବି ପ୍ରଚୁର ଭାବରେ ଉତ୍ପାଦନ ହୁଏ। ତ ଆମ ଓଡ଼ିଶାରେ ଭରପୁର ଭାବରେ କୃଷିର ଗୋଟେ ମାହୋଲ ଅଛି, ଯାହାକୁ କହନ୍ତି ପରିବେଶ ଅଛି, ଯେଉଁଠି ବିଭିନ୍ନ ପ୍ରକାର ଜଳବାୟୁରେ ଓଡ଼ିଶାର ଅନୁଭୂତ ହେଉଥିଲେ ମଧ୍ୟ ଆପଣଙ୍କର ଗୋଲମରିଚ ଚାଷ ଠାରୁ କନ୍ଧମାଳ ହଳଦୀ, ଓଡ଼ିଶାର ସତେ ଯେମିତି ଗୋଟେ ଟେକ ନା, କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ ସରକାରୀ ପ୍ରୋତ୍ସାହନର ଅଭାବ ହେଉ କି ବିଭାଗର କମିରେ ହେଉ, ଆପଣ ଚାଷରେ ସଫଳ ଚାଷୀ ଓଡ଼ିଶାରେ କେହି ଅପୂର୍ବ ନାହାନ୍ତି। ଏବେ ଯଦି ସଫଳ ଚାଷୀଙ୍କ କଥା ଆଲୋଚନା କରିବା, ଦେଖିବା ଯେ ଅନେକ ସଫଳ ଚାଷୀ ଓଡ଼ିଶାରେ ମଧ୍ୟ ନାଁ କରିଛନ୍ତି। ତେଣୁ ଚାଷରେ ଲାଭ ଅଛି, ଯଦି ଚାଷରେ ଲାଭ ଅଛି ଚାଷ ହେଉନାହିଁ କାହିଁକି, ଲୋକ ଚାଷଟା ଆଉ କରୁନାହାନ୍ତି କାହିଁକି? ଯଦି ଗାଁ ଗହଳିରେ ଦେଖିବା ଚାଷ ଏବଂ ଚାଷୀଙ୍କ ସମସ୍ୟା ଉପରେ ଚିନ୍ତା କରିବା, ଗାଁ ଗହଳିରେ ଯଦି ଆଗ ଇଂରେଜଙ୍କ ଅମଳ ହେଉ କି ତା ପୂର୍ବରୁ ରାଜରାଜୁଡ଼ା ଶାସନ ହେଉ କି ସେ ଜମିଦାରୀ ପ୍ରଥାର ହେଉ, ଯେତେବେଳେ ଲୋକ ଚାଷ କରୁଥିଲେ ଦୁଇ ପ୍ରକାର ଚାଷୀ ଥିଲେ, ଚାଷୀମାନେ ଭାଗ ଚାଷୀ ଥିଲେ ଆଉ ଯାହାର ନିଜସ୍ୱ ଜମି ଥିଲା ସେମାନେ ସବୁ ନିଜେ ଚାଷୀ ଥିଲେ। ସେଥିରେ ଯାହାର ଅଧିକ ଜମି ଥିଲା ସେମାନଙ୍କୁ ବଡ଼ ଚାଷୀ କୁହାଯାଉଥିଲା, ଯାହାର କମ୍ ଜମି ଥିଲା ତାଙ୍କୁ ଛୋଟ ଚାଷୀ କୁହାଯାଉଥିଲା। ଏଇ ଯେଉଁ ଭାଗ ଚାଷୀ ସେମାନେ ଆଣୁଥିଲେ, ଜମି ଆଣୁଥିଲେ, କିଛି ସଞ୍ଜା ହିସାବରେ ଆଣୁଥିଲେ, ସଞ୍ଜା ବୋଲେ ସେତେବେଳେ ବୁଝାଯାଉଥିଲା ଯେ ଗୋଟେ ଧାର୍ଯ୍ୟ ହୋଇଯାଇଥିବ, ତୁମେ ଏତିକି ଜମି ନେଲ ଚାଷ କରିବାକୁ, ମୋତେ ଏତିକି ଧାନ ଯଦି କରିବ ଧାନ ଏତିକି ଦେବ କି ପନିପରିବା ଯଦି ଏତିକି କରିବ ମୋତେ ଏତିକି ଦେବ, ସେହି ଅନୁସାରେ ସେଠି ଚାଷ ଚାଲୁଥିଲା। କିନ୍ତୁ କାଳକ୍ରମେ ଭାଗ ଚାଷୀଟି ନା ଚାଷୀରେ ଗଲା ନା ନିଜସ୍ୱ ଚାଷରେ ରହିଲା, ସରକାର ତାକୁ କିଛି ପ୍ରୋତ୍ସାହନ ଦେଲେ ନାହିଁ। ଗାଁ ଗହଳିରେ ଯଦି ଅନ୍ୟ ଏକ ସମସ୍ୟା ଦେଖିବା, ସେଇ ଚାଷ ଜମିରେ ଆଉ ଚାଷ ବି ହେଉନାହିଁ। ତା'ର ଏକମାତ୍ର କାରଣ ହେଉଛି, ଆପଣ ଯଦି ତର୍ଜମା କରିବେ ତାକୁ ଚାଷ କରିବା ପାଇଁ, ଆପଣଙ୍କୁ ଧାନ ଯଦି ଚାଷ କରିବେ କି ପନିପରିବା ଚାଷ କରିବେ, ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ତା ପାଇଁ ଆପଣ ସାର ଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ତା ପାଇଁ ଜିନିଷ ଦରକାର। ଆପଣଙ୍କର ଜଳସେଚନ ଇଂରେଜ ଅମଳରେ ଯେତିକି ଥିଲା 2-5% ଧରନ୍ତୁ ବୃଦ୍ଧି ହୋଇଛି, ଗୋଟେ ଆଖି ଦୃଶିଆ ବୃଦ୍ଧି ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ସରକାରୀ ରେକର୍ଡ଼ ହିସାବରେ 33% ଜମି ଜଳସେଚିତ ହୋଇଛି, ଜଳସେଚନର ସୁବିଧା ନାହିଁ। ଯଦି ଜଳସେଚନ ହେଉଛି ଅଭାବୀ ବିକ୍ରି, ସବୁଠାରୁ ବଡ଼ ସମସ୍ୟା ଚାଷ ପାଇଁ ଅଭାବୀ ବିକ୍ରି। ଆପଣଙ୍କର ଏବେ ଧାନ, ଏବେ ଏବେ ଯେଉଁ ଧାନ ମଣ୍ଡିକି ସରକାର ଖୋଲିଛନ୍ତି, କେବଳ ଧାନଟିକି ନେଉଛନ୍ତି କି ମକା ଖୋଲି, ଏ ଯେଉଁ ମାଣ୍ଡିଆ ଖୋଲିଛନ୍ତି, ମାଣ୍ଡିଆଟିକି ନେଉଛନ୍ତି,
ମକା ପାଇଁ ଖୋଲୁନାହାନ୍ତି, କି ବାଇଗଣ ଯିଏ ଚାଷ କରୁଛି ତା ପାଇଁ ଖୋଲୁନାହାନ୍ତି, ଯିଏ ଆଳୁ ଚାଷ କରୁଛି ତା ପାଇଁ ଖୋଲୁନାହାନ୍ତି, ଯିଏ ଟମାଟୋ ଚାଷ କରୁଛି ମଧ୍ୟ ତା ପାଇଁ ଖୋଲୁନାହାନ୍ତି। କେବଳ କିଛି ଲୋକଙ୍କ ପାଇଁ ସୀମିତ ହୋଇ ରହିଛି ଏବଂ କେତେକ ଦ୍ରବ୍ୟ ପାଇଁ ସୀମିତ ହୋଇ ରହିଛି। ସବୁ ଚାଷୀ ବି ସେ ଧାନ ମଣ୍ଡିରେ ଯାଇକି ଧାନ ଦେବାର ସୁଯୋଗ ପାଉନାହାନ୍ତି। ବିଭିନ୍ନ ସମୟରେ ଏ ନେଇକି ମଧ୍ୟ ଆନ୍ଦୋଳନ ଫାନ୍ଦୋଳନ ହୋଇଛି, କିଛି ଫରକ ପଡ଼ିନାହିଁ। ଆପଣଙ୍କର ଯଦି କୃଷି ବିଭାଗ କଥା ଚିନ୍ତା କରିବା, କୃଷି ବିଭାଗରେ ଉଦ୍ୟାନ କୃଷି ବିଭାଗ, ମତ୍ସ୍ୟ ବିଭାଗ, ବିଭିନ୍ନ ପ୍ରକାର ଚାଷର ସମ୍ଭାବନା ଅଛି। ଯେଉଁଠି ମାଛ ଚାଷ କରିକି ବହୁ ସଫଳ ଉଦ୍ୟୋଗୀ ଓଡ଼ିଶାରେ ଏବେ ନାଁ କରାଇଛନ୍ତି, ସେଇଭଳି କୁକୁଡ଼ା ଚାଷ ଠାରୁ ଆରମ୍ଭ କରି ଛତୁ ଚାଷ ପର୍ଯ୍ୟନ୍ତ ଚାଷରେ ମଧ୍ୟ ଭଲ ପଇସା ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆତ୍ମନିର୍ଭରଶୀଳ ହେବା ପାଇଁ ଏ ଗୋଟେ ବେଶ୍ ମାଧ୍ୟମ। କିନ୍ତୁ କେଉଁଠି ନା କେଉଁଠି ସରକାରୀ କମିରେ ହେଉ କି ବିଭାଗର କମିରେ ହେଉ କି ବିଭାଗର ପାରିବା ପରିମା ଦେଖେଇବା ପାଇଁ ଯାଇ କୌଣସି କିଛି ନ କରିବା, କୃଷିରେ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି ତାହେଲେ ବିକାଶ ଘଟୁନାହିଁ କାହିଁକି? ଆପଣଙ୍କୁ କୃଷି ଯନ୍ତ୍ରପାତିରେ ରିହାତି ଦିଆଯାଉଛି, ଆପଣଙ୍କୁ ସାର ବିହନରେ ରିହାତି ଦିଆଯାଉଛି, ଆପଣଙ୍କୁ ବିକ୍ରି ଭଟ୍ଟାରେ, କିନ୍ତୁ ସେଭଳି ଆଖି ଦୃଶିଆ ପଦକ୍ଷେପ ସରକାର ନେଉନାହାନ୍ତି। ଯଦି ଗୋଟେ କୃଷକ ଉତ୍ପାଦନ କରିବ, ତାର ଉତ୍ପାଦକୁ ଠିକଣା ଭାବରେ ବିକିପାରିବ ନାହିଁ କି ବିକ୍ରୟ କରିପାରିବ ନାହିଁ, ସେଇଠି ହିଁ ସିଏ ଗୋଟେ ଠୋକର ଖାଇବ, ଯାହାଫଳରେ ସେ ଆଗକୁ ଆଉ ବଢ଼ିପାରିବ ନାହିଁ। ସରକାର ଯଦି ସେ ବନ୍ଦୋବସ୍ତ କରନ୍ତେ, କିମ୍ବା ତାକୁ ଯଦି କୋଲ୍ଡ ଷ୍ଟୋରେଜ୍ ତାକୁ ଷ୍ଟୋରେଜ୍ କରିବି, ଯଦି ଧରନ୍ତୁ ଜଣେ ଚାଷୀ କିଛି ଟମାଟୋ ଉତ୍ପାଦନ କଲା କିନ୍ତୁ ମାର୍କେଟରେ ବିକି ପାରିଲା ନାହିଁ, ସେ ଟମାଟୋକୁ ଯଦି ସେ ସଂରକ୍ଷିତ କରିପାରିଥାନ୍ତା ତାହେଲେ ହୁଏତ ସେ ତାର ଦୁଇ ପଇସା ରୋଜଗାର କରିପାରିଥାନ୍ତା। ସରକାରଙ୍କର ସେ ସୁବିଧା ମଧ୍ୟ ନାହିଁ। ଆପଣ ହାତ ଗଣନ୍ତି କେତୋଟି କୋଅପରେଟିଭ ବିଭାଗ ଦ୍ୱାରା ପରିଚାଳିତ କୋଲ୍ଡ ଷ୍ଟୋର ଥିଲା, ଯାହା ଏବେ କେତେ ଗୁଡ଼ିଏ ବନ୍ଦ ବାନ୍ଦ ହୋଇଗଲାଣି, ଯାହାର ଗୋଟେ ଘୋର ଅଭାବ। ଓଡ଼ିଶାରେ କୋଲ୍ଡ ଷ୍ଟୋରର ଗୋଟେ ଘୋର ଅଭାବ ରହିଛି। ଆପଣ ଯଦି ଖାଲି ଏ ପନିପରିବା ପାଇଁ କୋଲ୍ଡ ଷ୍ଟୋର ଦରକାର, ତା କଥା ଚିନ୍ତା ନକରି ଅନ୍ୟ ଗୁଡ଼ିଏ ଦିଗ ଅଛି। ମକା ମକା ଏଠି ପଶ୍ଚିମ ଓଡ଼ିଶା, ହଁ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ନବରଙ୍ଗପୁର ଠୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ପ୍ରଚୁର ପରିମାଣରେ ମକା ଉତ୍ପାଦନ କରାଯାଏ। ମକାକୁ ସେମିତି କିଛି ଆଗକୁ ନେବା ଭଳି ଫ୍ଲୋର ମେଲ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପକୁ ବିଭାଗ ନେଲା ନାହିଁ। ଆପଣ ସେମିତି କପା କଥା ଯଦି ଚିନ୍ତା କରିବେ, ନୂଆପଡ଼ା ପର୍ଯ୍ୟନ୍ତ ଆପଣଙ୍କର ବହୁତ କପା ଉତ୍ପାଦନ ହୁଏ, କଟନ ମିଲ୍ ଓଡ଼ିଶାରେ ନାହିଁ। ତ ଏପଟେ ଯଦି କେବଳ ସରକାର ଗୋଟିଏ ମାନେ ଧାନ ଚାଷ କେତେ ଗୁଡ଼ିଏ ବି ଯେଉଁ ଧାନଟି କେବଳ ନେବେ, ମାଣ୍ଡିଆଟି ନେବେ ଲୋକଙ୍କଠୁ, କିନ୍ତୁ ଅନ୍ୟ କୌଣସି ସାମଗ୍ରୀ ଯେହେତୁ ବିକ୍ରି ଭଟ୍ଟାରେ ସମସ୍ୟା ହେଉଛି, ସେଥିପାଇଁ ଗୋଟେ ଚାଷୀ ଠିକଣା ଭାବରେ ଯାଇପାରୁନାହିଁ। ତ ଚାଷ ଆଉ ଚାଷୀ ଏକୁ ନେଇକି ଅନେକ ସଂଗଠନ ମଧ୍ୟ ସବୁ ସମୟରେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଚାଷୀ ସଂଗଠନ ନା ପଡ଼ିଲେ ମଧ୍ୟ ସରକାରକୁ ଗୋଟେ କୋକୁଆ ଭୟ ଆସେ ଯେ ଚାଷୀ ସଂଗଠନ ଖାଲି ଏଠି ଆମେ ଓଡ଼ିଶାରେ ଚିନ୍ତା କରିବୁନି, ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ସେମାନେ ବହୁତ ଅନେକ ବଡ଼ ବଡ଼ ବିକ୍ଷୋଭ କରିଛନ୍ତି, ଯାହାକୁ ନେଇକି ମଧ୍ୟ ସରକାର ମଧ୍ୟ ଉପରେ ଚାପ ସୃଷ୍ଟି ହେଇଛି। ଖାଲି ଏଠି ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ମଧ୍ୟ ସେହିଭଳି ଭାବରେ ଅନୁରୂପ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି ଏବଂ କେନ୍ଦ୍ର ସରକାର ଉପରେ ମଧ୍ୟ ଚାପ ସୃଷ୍ଟି କରାଯାଇଛି। କିନ୍ତୁ ଚାଷ ଚାଷୀ ଯେଉଁ ଟିମ୍ରେ ସେହି ଟିମ୍ରେ କୌଣସି ପ୍ରକାର କେବେ ବି ସେମାନଙ୍କର ସମସ୍ୟାର ସମାଧାନ ହୋଇନାହିଁ। ପେନ୍ସନ୍ ପ୍ରେଷ୍ଟିଜ୍ ଏ ଯେଉଁ ଥିଲା ସେମାନଙ୍କର ଦାବି, ସେ ଦାବି ସେମିତି ହିଁ ରହିଛି। ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, ଚାଷ ଆଉ ଗାଁ ଗହଳିରେ ପ୍ରାୟ ହେଉନାହିଁ। ତା'ର ଏକମାତ୍ର କାରଣ ହେଲା ବିକ୍ରି ଭଟ୍ଟାର ଅଭାବ, ପ୍ରଚଳନର ଅଭାବ, ଜଳସେଚନର ଅଭାବ। ସେଇ ଅଭାବକୁ ପୂରଣ କରିବା ପାଇଁ କେବଳ ସରକାର ଡିଣ୍ଡିଗ ଭିଟିବେ, କୌଣସି ଉନ୍ନତି ଦିଗରେ ବିକାଶ ଦିଗରେ ସରକାର କାମ କରିବେ ନାହିଁ। ତା'ର ଏକମାତ୍ର କାରଣ ହେଉଛି ଲୁଟିବାର ଏକମାତ୍ର। ଯଦି ବିକାଶ ଘଟିବ, ଏତେ ବିକାଶ ହୋଇଯିବ, ତ ଏମାନେ ଲୁଟିବା ପାଇଁ ଅସମ୍ଭବ ହୋଇଯିବ। ତ ସେ କେବଳ ସେଇଥିପାଇଁ ଆପଣଙ୍କ ସବୁ ବିଭାଗରେ ସବୁ ପ୍ରକାର କୁକୁଡ଼ା ଚାଷ ପାଇଁ ଲୋନ୍ ଦିଆଯାଉଛି। ଆପଣ ଗୋଟେ ଲୋନ୍ ଆପ୍ଲାଏ କରିବେ, ଦୌଡ଼ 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 ରହିବେ କି ଲୋନ୍ଟେ ମିଳିବ ନାହିଁ। ଆପଣ ଗୋଟେ ଫାର୍ମ ହାଉସ୍ କରିବେ, ବିଜୁଳି କନେକ୍ସନ୍ ପାଇଁ ଯିବେ, ଦୌଡ଼ ଦୌଡ଼ ରହିବେ, ବିଜୁଳି କନେକ୍ସନ୍ ମିଳିବ ନାହିଁ। କିନ୍ତୁ ଇଆଡ଼େ କାଗଜପତ୍ରରେ କୁହାହେଉଛି ଯେ କୃଷକଙ୍କୁ ମାଗଣାରେ ବିଜୁଳି ଦିଆଯିବ, ଘୋଷଣାନାମା ହେଉଛି ନିର୍ବାଚନ ଇସ୍ତାହାରରେ ସ୍ଥାନ ପାଉଛି, କିନ୍ତୁ ବିଜୁଳି ମିଳୁନାହିଁ। ଗୋଟେ କୃଷକ ବିଜୁଳି ମିଳୁନାହିଁ, କେଉଁଠି ବିଜୁଳି ବିଲ୍ ଭରିପାରୁନାହିଁ, ଆତ୍ମହତ୍ୟା କରୁଛି କୃଷକ। ଗୋଟେ ଆତ୍ମହତ୍ୟା ଗୋଟେ ନୀତିଦିନିଆ ସମସ୍ୟା ହେଲାଣି। ଯେତେ ଆତ୍ମହତ୍ୟା କଲେ ମଧ୍ୟ ଆଜି ନୁହଁ କି କେବେ ନୁହଁ, ସରକାର ଏଇ କଥା ବି କେବେ ସ୍ୱୀକାର କରିବେ ନାହିଁ ଯେ ଚାଷୀଟା ଆତ୍ମହତ୍ୟା କଲା ବୋଲି। ଏଇ ଗୋଟେ ଚାଷ ଆଉ ଚାଷୀକି ନେଇକି ଅନେକ ସମସ୍ୟା ରହିଛି। କାହିଁକି ସମସ୍ୟାଟା ସମାଧାନ କରାଯାଉନାହିଁ? କେବଳ ସେଇ ଯେଉଁ ବିକ୍ରମାଦିତ୍ୟ ସିଂହାସନ
ସେଇ ସିଂହାସନରେ ବସିଲେ ହିଁ ଗୋଟେ ଲୋକ କହିପାରିବ ଯେ ପ୍ରକୃତରେ କାହିଁକି ଚାଷ ଆଉ ଚାଷୀର ସମସ୍ୟାକୁ ସମାଧାନ କରାଯାଉନି। ବିଭିନ୍ନ ପ୍ରକାର ପ୍ରକଳ୍ପ ସରକାର କରିଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ମାତ୍ର ବିକ୍ରି ଭଟ୍ଟା ଆପଣ ମୋ ସରକାର କୃଷି ଚାଷୀକୁ ଋଣ ଦେବା ପାଇଁ ସମବାୟ ବିଭାଗ ଅଛି, ଇଆଡ଼େ ଜଳସେଚନ ନାହିଁ। ଲୋନ୍ଟେ ନେବ, ଚାଷ କରିବ, ପାଣି ଆଣିବ କୁ କେବଳ ସେ ବର୍ଷା ଜଳ ଉପରେ ନିର୍ଭର କରିବ। ଗୋଟେ ଋତୁରେ ଗୋଟେ ଫସଲ ଅମଳ କରିବ, ଆର ଋତୁରେ ଆଉ ଅମଳ କରିପାରିବ ନାହିଁ। ଯଦି ଖରିଫରେ କଲା ରବିରେ ମିଳିବ ନାହିଁ, ରବିରେ କଲା ଖରିଫରେ ମିଳିବ ନାହିଁ, ତ ତା'ର ସେ ଯେଉଁ ସ୍ୱପ୍ନ ତା'ର ସାର୍ଥକ ହେବ ନାହିଁ। ସେ ଗୋଟେ ପ୍ରଚ୍ଛନ୍ନ ବେକାରୀ ହେଇଗଲା, ଗୋଟେ ଋତୁରେ ରୋଜଗାର କଲା ଆଉ ଗୋଟେ ଋତୁରେ କରିପାରିଲା ନାହିଁ। ଯଦି ଗୋଟେ ଲୋକ ବିରାଟ ଫାର୍ମ ହାଉସ୍ କଥା ଚିନ୍ତା କରିବ, ଯଦି ତା'ର କ୍ଷମତା ନାହିଁ ତାହେଲେ ସେ ଫାର୍ମ ହାଉସ୍ କରିପାରିବ ନାହିଁ। କେବଳ କ୍ଷମତା ଖାଲିମାନଙ୍କ ପାଇଁ ସତେ ଯେମିତି ସରକାର ଚାଲିଛି, କେବଳ ଚାଷ ଚାଷୀ କେବେ ସେମାନଙ୍କ ସମସ୍ୟା ସମାଧାନ ଯେତେ ଯୋଜନା କଲେ ମଧ୍ୟ ସେ ଯୋଜନା ବି ଅପହଞ୍ଚ ରହିବ। ଏବେ ବି ସେ ଅପହଞ୍ଚ ହେଇକି ରହିଛି। ଏବେ ଏବେ ତ କାଳିଆ ଆଉ PM କିଷାନକୁ ନେଇକି ଚାଲିଛି ରାଜନୀତି। କାଳିଆ ପାଇଁ ସରକାର ଘୋଷଣା କରିଦେଲେ, ବୋଧହୁଏ ସେଇଟା ବୋଧହୁଏ ତ କୁହାଯିବ ନାହିଁ, ନିଶ୍ଚିତ ଭାବରେ ସେଇଟା କେବଳ ସରକାରଙ୍କ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଗୋଟେ ଅସ୍ତ୍ର ଥିଲା, ଏବଂ କାଳିଆକୁ ଅସ୍ତ୍ର କରି ସରକାର ନିଜେ ନିର୍ବାଚନ ବୈତରଣୀ ପାରିହେଲେ। ସେଥିରେ ଯୋଗ୍ୟ ବାହାରିଲେ, ଅଯୋଗ୍ୟ ବି ବାହାରିଲେ, ସରକାରଙ୍କ ପଇସା ଖର୍ଚ୍ଚ କଲେ, ନିର୍ବାଚନରେ ଭୋଟ ଆଣିଲେ, ତାପରେ ଅଯୋଗ୍ୟ କଥା ଉଠିଲା, ଯୋଗ୍ୟ କଥା ଉଠିଲା, କିନ୍ତୁ ତାଲିକା ଏପର୍ଯ୍ୟନ୍ତ କେତେ ସରକାର କେତେ ବ୍ୟକ୍ତିଙ୍କୁ କେତେ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ତା'ର ତାଲିକା ତାଳମେଳ ନାହିଁ। ବିଭିନ୍ନ ଦପ୍ତରରେ, ବିଭିନ୍ନ ବିଭାଗରେ, ବିଭିନ୍ନଙ୍କ ତୁଣ୍ଡରେ ବିଭିନ୍ନ ତାଲିକା, କିଏ କହୁଛି 70 ଲକ୍ଷ ଚାଷୀକି ଦିଆହେଇଛି, କିଏ କହୁଛି ନାହିଁ 52 ଲକ୍ଷ। ପୁଣି ଶୁଣିବାକୁ ମିଳିଲାଣି PM କିଷାନ ଯୋଜନାରେ, କେନ୍ଦ୍ରର ଯେଉଁ ଯୋଜନା ଅଛି ସେ ଯୋଜନାରେ ବି କାଳିଆ ମିଶିଯିବାର ସମ୍ଭାବନା ଅଛି। ସରକାର ଆଉ ଏତେ ଭାର ବି ବହନ କରିବା ପାଇଁ ସକ୍ଷମ ନୁହନ୍ତି। ତ ଦେଖିବାର କଥା ସରକାର କେବେ ଏଇ ଚାଷୀ ଆଉ ଚାଷର ଉନ୍ନତି ପାଇଁ ସଠିକ୍ ଭାବରେ ଆଉ କୃଷକ ତା'ର ଯେଉଁ ହକ୍ ଦେବା ଦାବି କରୁଛି ସେମାନଙ୍କୁ ଦେବେ, ତାହା କେବଳ ସମୟ ହିଁ କହିବ। ଆଜି ପାଇଁ ଏତିକି, ମୋ ମତରେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅଧ୍ୟାୟ। ନମସ୍କାର। We'll be right back.